ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରିକୁ ନେଇକି ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍କୁ ନେଇକି ଆଲୋଚନା କରୁଛନ୍ତି। ଗତକାଲି ଆମେ ଶିକ୍ଷା ଉପରେ ଆଲୋଚନା କରିଥିଲେ, ଆଜି ମଧ୍ୟ ଶିକ୍ଷା ଉପରେ କିଛି ବିନ୍ଦୁ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶିକ୍ଷା ଦେଖୁଛନ୍ତି, ଆପଣଙ୍କ ଇନିସିଆଲି ଦେଖନ୍ତୁ, ଜନ୍ମରୁ କ'ଣ ସମୟ ଥିଲା, ଜନ୍ମରେ ସାର୍କମଷ୍ଟାନ୍ସେସ୍ କେମିତି ଥିଲା, ପରିସ୍ଥିତି କେମିତି ଥିଲା, ପ୍ୟାରେଣ୍ଟାଲି ଆପଣ ପ୍ରେସର ଥିଲା କି, ଆପଣଙ୍କୁ ପ୍ୟାରେଣ୍ଟଙ୍କର ବହୁତ ସପୋର୍ଟ ଥିଲା ଆପଣଙ୍କର ଏଜୁକେସନ୍ ଉପରେ, ଆପଣଙ୍କର କ୍ୟାରିୟର୍ ପାଇଁ। ଯେତେବେଳେ ଆପଣ କ୍ୟାରିୟର୍ କରୁଛନ୍ତି, ହରସ୍କୋପ୍ ଉପରେ ଆପଣଙ୍କର ସେକେଣ୍ଡ ଫିଫ୍ଥ ଫୋର୍ଥ ହାଉସ୍ ଆଫ୍ଲିକ୍ଟେଡ଼୍ ନ ହେବା ଦରକାର, କାହିଁକିନା ପାପଗ୍ରହଙ୍କର ପ୍ରଭାବରେ ଯଦି ସେକେଣ୍ଡ ଫୋର୍ଥ ହାଉସ୍ ରହିବ, ତାହେଲେ ଆପଣଙ୍କର ଲଗ୍ନ ଯଦି ଅସ୍ତ ହେଉଛି, ଆପଣଙ୍କର ଇଚ୍ଛା ହିସାବରେ ଆପଣ ପଢ଼ିବେ ନାହିଁ। ବହୁତ ସମୟରେ ପ୍ୟାରେଣ୍ଟଙ୍କର ପ୍ରେସର୍ରେ, ଯଦି ଆପଣଙ୍କର ପ୍ୟାରେଣ୍ଟ ଯଦି କିଛି କୌଣସି ପ୍ରଫେସନ୍ ରହୁଛନ୍ତି, ଯେମିତିକି ଇଞ୍ଜିନିୟର ହେଲା, ଡକ୍ଟର ହେଲା, ସେ ସବୁବେଳେ ଚାହିଁଥାନ୍ତି କେମିତିକି ମୋ ପୁଅ ଆପଣଙ୍କର ଯାଉ ଇଞ୍ଜିନିୟରିଂ ଫିଲ୍ଡକୁ, ଡକ୍ଟର ଫିଲ୍ଡକୁ। କିନ୍ତୁ ଯଦି ତାଙ୍କର ଇଣ୍ଟରେଷ୍ଟ ନଥାଏ, ଲଗ୍ନ ଯଦି ତାଙ୍କର ଇନଫ୍ଲୁଏନ୍ସ ନଥାଏ ଡକ୍ଟର ଫିଲ୍ଡକୁ ଯିବା ପାଇଁ, ଯଦି ଇଞ୍ଜିନିୟରିଂ ଫିଲ୍ଡକୁ ଯିବା ପାଇଁ ଯଦି ମେଷ ବିଚାର ଲଗ୍ନ ନ ରହୁଛି, ତାହେଲେ ଆପଣଙ୍କୁ ଅସୁବିଧା ରହିବ। ତା'ର ବିନା ଇଣ୍ଟରେଷ୍ଟରେ, ଇଣ୍ଟରେଷ୍ଟ ନଥାଇ ଆପଣ ତାଙ୍କୁ ପ୍ରେସର୍ରେ ତାକୁ ପଢ଼ିବ, ସେ କ୍ୟାରିଅର୍ରେ କିଛି ନା କିଛି ଭୁଲ୍ ଡିସିସନ୍ ନେବ, କ୍ୟାରିଅର୍ରେ କିଛି ନା କିଛି ନେଗେଟିଭ୍ ରହିବ, ଯାହା ବି ପଢ଼ିବ ତା ହିସାବରେ ସେ ଏଚିଭ୍ କରିପାରିବ ନାହିଁ, ସ୍କୋର୍ କରିପାରିବ ନାହିଁ। ହରସ୍କୋପ୍ରେ ସେକେଣ୍ଡ ଫୋର୍ଥ ଆଉ ଯଦି ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଲଗ୍ନକୁ ଅସ୍ତ କରୁଛି, ତାହେଲେ ଆପଣ ଆପଣଙ୍କ ଇଚ୍ଛାରେ ପଢ଼ିପାରିବେ ନାହିଁ, ପ୍ୟାରେଣ୍ଟଙ୍କ ପ୍ରେସର୍ରେ ଆପଣ ପଢ଼ିବେ, ଯାହାକି ଆପଣଙ୍କ ଫ୍ୟୁଚର୍ରେ ନେଗେଟିଭ୍ ରହିବ, ଆପଣଙ୍କ ଫ୍ୟୁଚର୍ରେ କ୍ୟାରିୟର୍ କରିବା ପାଇଁ ଅସୁବିଧା ରହିବ। ଏହିସବୁ ଜିନିଷକୁ ଦେଖିବା, ବହୁତ ସମୟରେ ଆପଣଙ୍କର ପ୍ୟାରେଣ୍ଟଙ୍କ ପ୍ରେସର୍ ଏତେ ଆସେ, ଆପଣଙ୍କୁ ଅଧିକ ପ୍ରେସର୍ କରନ୍ତି, ଆଉ ତାପରେ ଆପଣ ବି ମଧ୍ୟ ଜିଦ୍ରେ ଆପଣ ଗୋଟେ ପଢ଼ିବା ପାଇଁ ଇଚ୍ଛା କରନ୍ତି। ଯେତେବେଳେ ଆପଣ ଦେଖନ୍ତୁ ଆପଣ ଲଗ୍ନ, ଲଗ୍ନ ଆପଣ ନିଜେ ସେଲ୍ଫ, ଆପଣଙ୍କର ଲଗ୍ନ ଲଗ୍ନାଧିପତି, ଯେତେବେଳେ ଲଗ୍ନରେ ପୋଜିସନ୍ ରଖୁଛି, ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି, ଟେନ୍ଥ ହାଉସ୍ ଇଲେଭେନ୍ଥ ହାଉସ୍ ଯଦି ପୋଜିସନ୍ ରଖୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ଅଛି, ତାହେଲେ ଯାହା ବି ଆପଣ ଏଫର୍ଟ କରିବେ ଆପଣଙ୍କ ଫେଭର୍ ଯିବ। ଯଦି ଆପଣଙ୍କର ଲଗ୍ନାଧିପତି ଲଗ୍ନରେ ଥାର୍ଡ଼ ହାଉସ୍ରେ, ସିକ୍ସଥ ହାଉସ୍ରେ, ଟେନ୍ଥ ହାଉସ୍ରେ, ଇଲେଭେନ୍ଥ ହାଉସ୍ରେ ଯଦି ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ପାପଗ୍ରହଙ୍କର ପ୍ରଭାବ ରହୁଛି, ଯାହା ବି ଆପଣ ନେଉଛନ୍ତି ଡିସିସନ୍, ଯାହା ବି ଆପଣ କରିବେ, ନେଗେଟିଭ୍ ହୋଇଯିବ ଆପଣଙ୍କର କ୍ୟାରିୟର୍ ପାଇଁ, ଯେଉଁଟାକି ବହୁତ ଖରାପ ରହିବ। ଏହିସବୁ ଜିନିଷକୁ ଦେଖିବା, ଯେତେବେଳେ ଆପଣ ଛୋଟବେଳେ ଆପଣଙ୍କର ପିଲାବେଳେ ଚାଇଲ୍ଡହୁଡ଼୍ ସମୟରେ ଆପଣଙ୍କର ଯେତେବେଳେ ସମୟ ଥିଲା, ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ଦେଖିବା ଦରକାର। ଫିନାନ୍ସିଆଲ୍ ଗ୍ରୋଥ୍ ଯଦି ନାହିଁ, ତାହେଲେ ପଢ଼ିବା ପାଇଁ ଆପଣଙ୍କୁ କିଛି ନା କିଛି ବାଧା ଦେଖାଦେବ। ଯଦି ପ୍ୟାରେଣ୍ଟଙ୍କର ଆପଣଙ୍କର ଫିନାନ୍ସିଆଲ୍ କଣ୍ଡିସନ୍ ବହୁତ ଭଲ ନାହିଁ, ଆର୍ଥିକ ସ୍ଥିତି ଭଲ ନାହିଁ, ସେଥିପାଇଁ ଦେଖିବା ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଫିନାନ୍ସିଆଲ୍ ଷ୍ଟାଟସ୍କୁ ଦେଖିବା, ସେକେଣ୍ଡ ହାଉସ୍ ଯଦି ୱିକ୍ ଅଛି, ଆପଣଙ୍କର ଦଶା ମଧ୍ୟ ନେଗେଟିଭ୍ ରହୁଛି, ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ପଢ଼ିବା ପାଇଁ ଯଦି ଇଚ୍ଛା ରହୁଛି, କିନ୍ତୁ ଆପଣଙ୍କର ପ୍ୟାରେଣ୍ଟଙ୍କ ଆପଣଙ୍କର ଆର୍ଥିକ ସ୍ଥିତି ଯୋଗୁଁ ଆପଣ ପଢ଼ିପାରୁନାହାନ୍ତି, ଯେତେବେଳେ ଆପଣଙ୍କର ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଦଶା ମଧ୍ୟ ଆଗକୁ ଆସୁଛି, ଦଶ ପନ୍ଦର ବର୍ଷ ପରେ ଆପଣଙ୍କୁ ଆସୁଛି, କିଛି ନା କିଛି ପଢ଼ିବେ, ଆପଣଙ୍କର ଇଣ୍ଟରେଷ୍ଟ ରହିବ ପଢ଼ିବା ପାଇଁ, ଆପଣ ବହୁତ ଷ୍ଟ୍ରଗଲ୍ରେ ପଢ଼ିବେ, କିନ୍ତୁ ଫ୍ୟୁଚର୍ରେ ବହୁତ କିଛି ନା କିଛି ଆପଣ ଆଚିଭ୍ କରିପାରିବେ, ଆଟେଣ୍ଡ କରିପାରିବେ ଆପଣ କିଛି ସର୍ଭିସ୍କୁ। ଏହିସବୁ ଜିନିଷକୁ ଦେଖିବା, ଯେମିତିକି ମୁଁ ଆଲୋଚନା କରୁଥିଲି, ଫିଫ୍ଥ ହାଉସ୍ ଆପଣଙ୍କର ଗ୍ରାଫିଂ ହାଉସ୍, ଆପଣଙ୍କର ମେମୋରି, ଆପଣଙ୍କର ଇଣ୍ଟେଲିଜେନ୍ସ ହାଉସ୍, ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ଗ୍ରାଫିଂ ବହୁତ ଭଲ ରହିବ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର ସାର୍। ନମସ୍କାର, ପୁଅ ବିଷୟରେ ଜାଣିବାର ଥିଲା। ଜନ୍ମ ତାରିଖ କୁହନ୍ତୁ। 11/6/1997। ଟାଇମ୍ କୁହନ୍ତୁ। ସନ୍ଧ୍ୟା 5:25। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଜଗତସିଂହପୁର, କୁଜଙ୍ଗ। କ'ଣ ଜାଣିବେ ଏଇ ଭବିଷ୍ୟତ ବିଷୟରେ, ଚାକିରି କେବେ କରିବ, ଏଇ ସବୁ ବିଷୟରେ? ଆଉ କ'ଣ ପଢ଼ିଛନ୍ତି ପୁଅ? ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କରିଛି, 2019ରେ ପାସ୍ ଆଉଟ୍। ଠିକ୍ ଅଛି ସାର୍। ହରସ୍ୱ ଦେଖିବା, ଲଗ୍ନ ବିଚା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ରାହୁ ସହିତ ଯୁକ୍ତ ଅଛି, ଆପଣଙ୍କର ସିଂହ ରାଶି, ଯେହେତୁ ମଘା ନକ୍ଷତ୍ର ସିଂହ ରାଶି, ଆପଣଙ୍କର 10/5 ବହୁତ ଭଲ ହରସ୍କୋପ୍। ଯେତେବେଳେ ରାଶିଆଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ଏବଂ ବୁଧ ମଧ୍ୟ ଅସ୍ତ ହେଉନି, ବହୁତ ଇଣ୍ଟେଲିଜେଣ୍ଟ ରହିବ ପିଲା, କାହିଁକିନା ବୁଧାଦିତ୍ୟ ଯୋଗ ହେଉଛି ସ୍ୱାଭିମାନୀ ମଧ୍ୟ ରହିବ। ଲଗ୍ନାଧିପତି ମଙ୍ଗଳ ଟେକ୍ନିକାଲ କାରାଗ୍ରହ ମଙ୍ଗଳ ଆପଣଙ୍କର ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଟେକ୍ନିକାଲି ଆପଣ
କ୍ୟାରିୟର କରିବେ, କ୍ୟାରିୟରକୁ ବହୁତ ଭଲ ରହିବ, କ୍ୟାରିୟରରେ ଫ୍ୟୁଚର ମଧ୍ୟ ବହୁତ ଭଲ କରିପାରିବେ। ବର୍ତ୍ତମାନ ସମୟ ସୂର୍ଯ୍ୟରେ ଚନ୍ଦ୍ର ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 1 ଡିସେମ୍ବର 2020 ପର୍ଯ୍ୟନ୍ତ। 1 ଡିସେମ୍ବର 2020 ପରେ ପରେ ଆପଣଙ୍କର ଲଗ୍ନାଧିପତିର ଅନ୍ତର୍ଦ୍ଦଶା ଆସିବ, ସୂର୍ଯ୍ୟର ମଙ୍ଗଳ ଆସିବ, ଆପଣଙ୍କର ଜବ୍ ହେବ। ଆପଣ ଦେଖନ୍ତୁ 1 ଡିସେମ୍ବର 2020 ପରେ ପରେ ଆପଣଙ୍କୁ ଜବ୍ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଅନାମିକା ଆଙ୍ଗୁଳିରେ ଗୋଟେ ରୁବି ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର ବହୁତ ଭଲ ଆପଣଙ୍କୁ ଜବ୍ ରହିବ, ବହୁତ ଭଲ ଫ୍ୟୁଚର ଅଛି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଗ୍ରାଫ୍ସିଂ ପାଇଁ ଦେଖିବା, ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କର ମେମୋରୀ ବହୁତ ଭଲ ରହିବ, ଇଣ୍ଟେଲିଜେଣ୍ଟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ବୃହସ୍ପତି ଏଜୁକେସନ୍ର କାରାଗ୍ରହ ଯଦି ଭଲ ନାହିଁ ତାହେଲେ ଆପଣ ପଢ଼ିପାରିବେ ନାହିଁ, ଆପଣଙ୍କୁ କିଛି ନା କିଛି ଅସୁବିଧା ଆସିବ, ପିଲାବେଳୁ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କର ରହିବ। କାହିଁକି ନା ବୃହସ୍ପତି ଯଦି ଭଲ ନାହିଁ ତାହେଲେ ଆପଣ ପଢ଼ିପାରିବେ ନାହିଁ। ବୁଧ ଯଦି ବହୁତ ଭଲ ଅଛି, ଇଣ୍ଟେଲେକ୍ଚୁଆଲି ଆପଣ ବହୁତ ଷ୍ଟ୍ରଙ୍ଗ୍ ରହିବେ, ଆପଣ ଇଣ୍ଟେଲିଜେଣ୍ଟ ବହୁତ ରହିବେ, କିଛି ନା କିଛି ଆପଣ ଯାହା ପ୍ରଫେସନ୍ କରୁଛନ୍ତି ତାହାଦେହରେ ଆପଣ ଇଣ୍ଟେଲିଜେଣ୍ଟ ରହିବ, ଆପଣଙ୍କର ବୁଦ୍ଧି ପ୍ରୟୋଗ କରି ଆପଣଙ୍କର ପ୍ରଫେସନ୍ କରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ପୁଅ ବିଷୟରେ ସାର୍। ଜନ୍ମ ତାରିଖ କୁହନ୍ତୁ ସାର୍। ଏ ଯେଉଁ କଲ୍ କରିଥିଲି ସାର୍, କଲ୍ଟି କଟିଯାଇଥିଲା ସାର୍, ଆଉ କନେକ୍ଟ କରିହେଲାନି ସାର୍, ସେଇଟା ସାର୍। କ'ଣ ଜାଣିବେ ସାର୍? ଏଇ ଚାକିରି ବିଷୟରେ ଜାଣିବେ। ତ ମୁଁ ଯେମିତି କହିଲି, ବର୍ତ୍ତମାନ ଆପଣଙ୍କର 1 ଡିସେମ୍ବର 2020 ପରେ ପରେ ଆପଣଙ୍କର ଜବ୍ର ସମୟ ଆସୁଛି, ଜବ୍ କରିପାରିବେ। କାହିଁକିନା 10th ହାଉସ୍ର ଲର୍ଡ଼ ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି, ନବାଂଶରେ ଯଦି ଦେଖିବା ତାହେଲେ ବହୁତ ଗ୍ରୋଥ୍ରେ ଅଛନ୍ତି, ତାହେଲେ ବହୁତ ଭଲ ଆପଣଙ୍କୁ ଜବ୍ ମିଳିବ 1 ଡିସେମ୍ବର 2020 ପରେ ପରେ। ଜବ୍ ପାଇଁ ବହୁତ ଭଲ ରହିବ, ରାଇଟ୍ ହ୍ୟାଣ୍ଡର ଅନାମିକା ଆଙ୍ଗୁଳିରେ ଗୋଟେ ରୁବି ପିନ୍ଧନ୍ତୁ, ଜବ୍ ଲାଇଫ୍ ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ ବହୁତ ଭଲ ଏଜୁକେସନ୍ ରହିବ, ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ରହିବ। ଶନି ଯଦି ବହୁତ ଭଲ ଅଛି ତାହେଲେ ରିସର୍ଚ୍ଚ କରିବେ, ହାୟର୍ ଷ୍ଟଡିଜ୍ ଆପଣଙ୍କୁ ରହିବ। 4th ହାଉସ୍ ଆପଣଙ୍କର ମନ, ଆପଣଙ୍କର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ କେଉଁ ଜିନିଷରେ ରହୁଛି, 4th ହାଉସ୍ ମଧ୍ୟ ଆପଣଙ୍କର ଏଜୁକେସନ୍ ହାଉସ୍। 4th ହାଉସ୍ର ଲର୍ଡ଼ ମଧ୍ୟ ଆପଣଙ୍କୁ ଯଦି ଲଗ୍ନ ସହିତ କନେକ୍ସନ୍ ରଖୁଛି, ଆପଣଙ୍କର ଇଚ୍ଛା ହିସାବରେ ଆପଣ ପାଠ ପଢ଼ିବେ, ଆପଣଙ୍କର ଫ୍ୟୁଚର୍ରେ ବହୁତ ଭଲ, ଆପଣଙ୍କୁ ଯାହା ବି ପାଠ ପଢ଼ୁଛନ୍ତି କ୍ୟାରିୟର୍ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। 14 ଅଗଷ୍ଟ 2020। ଟାଇମ୍ କୁହନ୍ତୁ। ଟାଇମ୍ ସନ୍ଧ୍ୟା 7ଟା, ଜନ୍ମସ୍ଥାନ ଭୁବନେଶ୍ୱର। 14 ଅଗଷ୍ଟ 2020। ଆଜ୍ଞା। ଟାଇମ୍ 7ଟା ସକାଳ? ନାଇଁ, ସନ୍ଧ୍ୟା 7ଟା। କ'ଣ ଜାଣିବେ ଛୋଟ ପିଲା? ହଁ, ଛୋଟ ପିଲା କେମିତି କ'ଣ ଆଗକୁ କ'ଣ ହବ, ଭଲ ଅଛି କି ନାହିଁ। ଠିକ୍ ଅଛି ଆଜ୍ଞା, ହରସ୍କ ଦେଖିବା। ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଲଗ୍ନର ପୋଷଣ ରଖୁଛି, ବକ୍ରୀ ଅବସ୍ଥାରେ ଅଛି, କିଛି ନା କିଛି ହେଲ୍ଥ ଇସ୍ୟୁ ଆସିଯିବ। ଚନ୍ଦ୍ର ମଧ୍ୟ 6th ହାଉସ୍ରେ ରାହୁ ସହିତ ଶୁକ୍ର ସହିତ ଯୁକ୍ତ ଅଛି, ଥଣ୍ଡା ଲାଗିକି ରହିବ। ବର୍ତ୍ତମାନ ସମୟ ମଙ୍ଗଳରେ ବୁଧରେ ରାହୁ ଚାଲିଛି, ବହୁତ ଭଲ ହରସ୍କ ବହୁତ ଭଲ ପଡ଼ିବ, କ୍ୟାରିୟର୍ ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ଯିବ। ବର୍ତ୍ତମାନ ସମୟ ମଧ୍ୟ ଆଗକୁ ବହୁତ ଭଲ ଆସିବ, 14 ଜାନୁଆରୀ 2021 ପରେ ପରେ ବହୁତ ଭଲ ସମୟ ଆସିବ, ହେଲ୍ଥ ବହୁତ ଭଲ ରହିବ, ଆଗକୁ ବହୁତ ଭଲ ଫ୍ୟୁଚର୍ ଅଛି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ କେମିତି ହେବ ଦେଖିବା ପାଇଁ, ବୃହସ୍ପତି ଜାତକରେ ଯଦି ବହୁତ ଭଲ ଅଛି, ବୃହସ୍ପତି ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥା ରହୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ବୃହସ୍ପତି ଯଦି ବହୁତ ଭଲ ଅଛି ଏଜୁକେସନ୍ ବହୁତ ଭଲ ରହିବ। ଏଜୁକେସନ୍ ଦେଖିବା ପାଇଁ ଆପଣ ବୃହସ୍ପତିକୁ ଦେଖନ୍ତୁ, ଆପଣଙ୍କୁ ଟ୍ୟାଲେଣ୍ଟ ଦେଖିବା ପାଇଁ, ଆପଣଙ୍କର ମେମୋରି ଦେଖିବା ପାଇଁ, ଗ୍ରାଫ୍ସିଂ ଦେଖିବା ପାଇଁ ବୁଧ ଦେଖନ୍ତୁ। ଯଦି ବୁଧ ପ୍ଲସ୍ ବୃହସ୍ପତି ଭଲ ଅଛି ତାହେଲେ ଏଜୁକେସନ୍ ଆପଣଙ୍କୁ ବହୁତ ଭଲ ରହିବ, ଯାହା ବି ପଢ଼ିବେ ଆପଣଙ୍କର ମେମୋରି ବହୁତ ଭଲ ରହିବ, ବହୁତ ଭଲ ଫ୍ୟୁଚର୍ କରିପାରିବେ। ଏଇ ସେମ୍ ଜିନିଷକୁ ଦେଖିବା ପାଇଁ ଆପଣ ବୃହସ୍ପତି ବୁଧର ପୋଜିସନ୍ ନବାଂଶ କୁଣ୍ଡଳୀରେ ଦେଖନ୍ତୁ। ଯଦି ନବାଂଶ କୁଣ୍ଡଳୀରେ ବୁଧ ଉଚ୍ଚ ଅଛି, କନ୍ୟା ରାଶିରେ ମିଥୁନ ରାଶିରେ କିମ୍ବା ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଆପଣଙ୍କର କ୍ୟାରିୟର୍ ରହିବ, ଯାହା ବି ପଢ଼ିବେ ଆପଣଙ୍କର ରିଟର୍ନ ରହିବ। ରିଟର୍ନ ରହିବା ପାଇଁ ଆପଣଙ୍କୁ କ୍ୟାଚ୍ କରିବା ପାଇଁ ଆପଣଙ୍କୁ ବୃହସ୍ପତି ମଧ୍ୟ ବହୁତ ଭଲ ରହିବା ଦରକାର। ଚନ୍ଦ୍ର ମାନସିକ ସ୍ଥିରତା ରଖିବ, ମାନସିକ ସ୍ଥିରତା ଆପଣଙ୍କୁ ଯଦି ରହୁଛି ଦେଖନ୍ତୁ, ଚନ୍ଦ୍ର ବହୁତ ଗ୍ରୋଥ୍ ରହିବ ଆପଣଙ୍କୁ ଜାତକରେ। ଯେତେବେଳେ ଆପଣ ଶୁକ୍ଳପକ୍ଷ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହେଉଛନ୍ତି, ଯେମିତିକି ଆପଣ ଶୁକ୍ଳପକ୍ଷ ଅଷ୍ଟମୀରୁ ଆପଣ କୃଷ୍ଣପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଜନ୍ମ ହେଉଛନ୍ତି, ସେହି ସମୟ ଭିତରେ ଆପଣଙ୍କୁ ମେଣ୍ଟାଲି ଆପଣଙ୍କର ଗ୍ରୋଥ୍ ରହିବ, ମୁନ୍ ଆପଣଙ୍କର ଗ୍ରୋଥ୍ ରହିବ, ଯାହା ବି ଆପଣ ଡିସିସନ୍ ନେବେ ଆପଣ ବହୁତ ଭଲ ଡିସିସନ୍ ନେବେ। ଯଦି ଚନ୍ଦ୍ର ଆପଣଙ୍କର ନେଗେଟିଭ୍ ରହୁଛି, ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହେଉଛନ୍ତି, କିଛି ନା କିଛି ମାନସିକ ଅସ୍ଥିରତା ଆପଣ ରହିବ, ମାନସିକ ଅସ୍ଥିରତା ଯୋଗୁଁ ଆପଣ ପ୍ରୋଜେକ୍ସନ୍ ଯୋଗୁଁ ପିଲାବେଳେ ପାଠ ପଢ଼ାପଢ଼ିରେ ଆପଣଙ୍କ ଅସୁବିଧା ହେବ, ଆପଣ ନିଜ ଅସୁବିଧା ଯୋଗୁଁ, ନିଜ ଭୁଲ୍ ଡିସିସନ୍ ଯୋଗୁଁ ଆପଣଙ୍କର କ୍ୟାରିୟର୍
ଖରାପ କରିବେ, ଏହିସବୁ ଜିନିଷକୁ ଦେଖିବା ପାଇଁ ଯେତେବେଳେ ଆପଣ ପିଲାବେଳୁ କ୍ୟାରିୟର କରୁଛନ୍ତି ସମୟ ବହୁତ ଭଲ ରହିବା ଦରକାର। ଯଦି ରାହୁର ସମୟ ଚାଲିଛି, ରାହୁ ଆପଣଙ୍କର ଚନ୍ଦ୍ରକୁ ଆଫ୍ଲିକ୍ଟ କରୁଛି, ତାହେଲେ ରାହୁର ଦଶା ଆପଣଙ୍କୁ ପଢ଼ିବା ପାଇଁ ବହୁତ ଭଲ ରହିବ ନାହିଁ। ଯଦି ପିଲାବେଳୁ ଆପଣଙ୍କର ଏଜୁକେସନ୍ର କାରକଗ୍ରହ ବୁଧ ଏବଂ ବୃହସ୍ପତି ଶୁକ୍ର ଜାତକରେ ବହୁତ ଭଲ ଅଛନ୍ତି, ଦଶା ମଧ୍ୟ ଆସୁଛି, ତାହେଲେ ବହୁତ ଭଲ ପଢ଼ିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ରହିବ। ଯାହା ବି ପଢ଼ିବେ ଆପଣଙ୍କୁ କ୍ୟାରିୟରରେ ନେଇକି ଆସିବେ, ଫ୍ୟୁଚର ବହୁତ ଭଲ କରିପାରିବେ। ଦେଖନ୍ତୁ ରାହୁ ଚନ୍ଦ୍ର ଯଦି ଆପଣଙ୍କର ଦଶା ଯେମିତି କହିଲେ ନେଗେଟିଭ ପ୍ଲାନେଟ୍ଙ୍କର ଯେମିତିକି ଶନି ଜାତକରେ ନିଚ ଅଛି, ନେଗେଟିଭ ଆଫ୍ଲିକ୍ସନ୍ ଅଛି, ଆପଣଙ୍କ ସେଭେନ୍ଥ ଏଇଟ୍ ହାଉସ୍ ଲର୍ଡ ଶନି ରହୁଛି, ଆପଣଙ୍କୁ ନେଗେଟିଭ ରହିବ। ଯାହା ବି ପଢ଼ିବା ପାଇଁ ଆପଣ ଇଚ୍ଛା କଲେ ମଧ୍ୟ ପଢ଼ିପାରିବେ ନାହିଁ। ଲଗ୍ନ ଆପଣଙ୍କର ମୁଖ୍ୟତଃ ବହୁତ ଭଲ ରହିବା ଦରକାର ପଢ଼ିବା ପାଇଁ। ଆପଣଙ୍କର ଯେତେବେଳେ ମିଥୁନ ଲଗ୍ନ, କନ୍ୟା ଲଗ୍ନ ରହୁଛି, ଆପଣଙ୍କର ଇଣ୍ଟରେଷ୍ଟ ରହିବ ମୁଁ ପଢ଼ିବି ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ ଗ୍ରୋଥ୍ କରିବା ପାଇଁ। ମିଥୁନ କନ୍ୟା ଲଗ୍ନ ସହିତ ଧନୁ ଏବଂ ମୀନ ଲଗ୍ନ ଯଦି ରହୁଛି, ତାହେଲେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହିବ, କିଛି ନା କିଛି ପଢ଼ିବା ପାଇଁ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ ଗ୍ରୋଥ୍ କରିବା ପାଇଁ ଇଚ୍ଛା ରଖିବେ। ଆପଣଙ୍କ ସେ ଜିନିଷକୁ ପଢ଼ିବେ, କଷ୍ଟ ହେବ ଆପଣଙ୍କୁ, କିନ୍ତୁ ଆପଣଙ୍କୁ ବହୁତ ଭଲ ଫ୍ୟୁଚର୍ କରିପାରିବେ। କାହିଁକିନା ଆପଣଙ୍କର ଲଗ୍ନାଧିପତି ଯଦି ଅସ୍ତ ରହୁଛି, ଦେଖନ୍ତୁ ବୃହସ୍ପତିର ଯଦି ପୂର୍ଣ୍ଣ ଦୃଷ୍ଟି ରହୁଛି, ପାଠ ପଢ଼ିବା ପାଇଁ କିଛି ନା କିଛି ଗ୍ରାପ୍ସିଂରେ ଆପଣଙ୍କୁ ଅସୁବିଧା ହେବ, କିନ୍ତୁ ପଢ଼ିପାରିବେ ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ ରହିଲେ। ତ ଆଉ ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 1994। ତାରିଖ କୁହନ୍ତୁ, ତାରିଖ ଜାନୁଆରୀ 1। 1900 କେତେ କହିଲେ? ହ୍ୟାଲୋ, 1900 କେତେ ମସିହା କହିଲେ, ଆଉ ଥରେ କୁହନ୍ତୁ। 1994। ଟାଇମ୍ କୁହନ୍ତୁ। ଟାଇମ୍ ମନେ ନାହିଁ। ଆପଣ ଆଉ ଥରେ ଆପଣଙ୍କ ଜନ୍ମ ସମୟ କନଫର୍ମ କରନ୍ତୁ, ସମୟ କନଫର୍ମ କରନ୍ତୁ, ତାପରେ ଆମକୁ କଲ୍ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆଲୋଚନା କରୁଥିଲି, ଆଲୋଚନାକୁ ଆସିବା ଆପଣଙ୍କର ହରସ୍କୋପରେ ବୃହସ୍ପତି ଯଦି ବହୁତ ଭଲ ରହୁଛି, ବୃହସ୍ପତି ହଂସ ମହାପୁରୁଷ ଯୋଗ କରିବା ଦରକାର। ବୃହସ୍ପତି ଯଦି ବହୁତ ଭଲ ଅଛି, ଏଜୁକେସନ୍ କରିବେ। ଯଦି ଆପଣଙ୍କୁ କେବଳ ବୃହସ୍ପତି ଭଲ ଅଛି, ଏଜୁକେସନ୍ କରିବେ, କିନ୍ତୁ ଷ୍ଟ୍ରଗଲ୍ରେ କରିବେ। ଚନ୍ଦ୍ର ସ୍ଥିର ରହିବା ଦରକାର, ଚନ୍ଦ୍ର ଆପଣଙ୍କୁ ଗ୍ରୋଥ୍ ରହିବା ଦରକାର। ଚନ୍ଦ୍ର ଯଦି ବହୁତ ଭଲ ଅଛି, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ରହିବ। ଚନ୍ଦ୍ର ବୃହସ୍ପତିର ବହୁତ ଭଲ କମ୍ବିନେସନ୍ ରହିଲେ ପାଠ ପଢ଼ିପାରିବେ। ବୁଧ ଆପଣଙ୍କର ଗ୍ରାପ୍ସିଂ ପାୱାର, ବୁଧ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ, କିନ୍ତୁ ବୁଧ ଯଦି ଅସ୍ତ ହେଉଛି ତାହେଲେ ଅଧିକା ପରିଶ୍ରମ କରିକି ଆପଣ ପାଠ ପଢ଼ିବେ। ଆପଣ ଯାହା ବି ପଢ଼ିବା ପାଇଁ ଆପଣଙ୍କୁ ମେମୋରାଇଜ୍ କରିବା ପାଇଁ ଚାହିଁବେ, ଅଧିକା ଏଫର୍ଟ କଲେ ଆପଣ ଯାଇକି ମନେ ରହିବ। କାହିଁକିନା ବୁଧ ଆପଣଙ୍କର ମେମୋରିର କାରକଗ୍ରହ, ବୁଧ ଅସ୍ତ ରହିଲେ, ବୁଧ ନେଗେଟିଭ୍ ରହିଲେ ଆପଣଙ୍କୁ ମେମୋରାଇଜ୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ବୃହସ୍ପତି ଯଦି ବହୁତ ଭଲ ଅଛି, ଆପଣ ପଢ଼ିବେ, ଆପଣଙ୍କୁ ଏକାଡେମିକାଲ ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ। ବୃହସ୍ପତି ଜାତକରେ ଭଲ ରହିଲେ ରିସର୍ଚ୍ଚ କରିବା ପାଇଁ, ହାୟର ଷ୍ଟଡିଜ୍ ପାଇଁ ଆପଣ ଦେଖନ୍ତୁ, ଶନି ଭଲ ରହିବା ଦରକାର। ଶନି ଯଦି ଜାତକରେ ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ରହୁଛି, ଆପଣଙ୍କର ଏଜୁକେସନ୍ ହାଉସ୍ ଯେଉଁଟାକି 4th house, 5th house ଏବଂ ଲଗ୍ନ ସହିତ କନେକ୍ସନ୍ ରଖୁଛି, ରିସର୍ଚ୍ଚ କରିବା ପାଇଁ ସବୁବେଳେ ହାୟର ଷ୍ଟଡିଜ୍ ପାଇଁ ଆପଣ ଇଚ୍ଛା କରିବେ, ଆପଣଙ୍କର ଏଫର୍ଟ ରହିବ, ଆପଣଙ୍କୁ କେମିତି ଉତ୍ତରୋତ୍ତର ଉନ୍ନତି କରିବେ ଏଜୁକେସନ୍ ସେକ୍ଟରରେ, ଏଜୁକେସନ୍ ଫିଲ୍ଡକୁ ଯିବା ପାଇଁ ଆପଣଙ୍କୁ ବୃହସ୍ପତି ଶନିର ଇନ୍ଫ୍ଲୁଏନ୍ସ ନିହାତି ରହେ। ଆପଣଙ୍କୁ ଶନି ସର୍ଭିସ୍ର କାରକଗ୍ରହ, ବୃହସ୍ପତି ଏଜୁକେସନ୍ର କାରକଗ୍ରହ, ଶନି ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କ ହାୟର ଷ୍ଟଡିଜ୍ ରହିବ, ଆପଣ ଟିଚିଂ ଲାଇନ୍କୁ ଯାଇପାରିବେ। ବୃହସ୍ପତି ଆପଣଙ୍କ ଟିଚିଂର କାରକଗ୍ରହ ଯଦି ଜାତକରେ ବହୁତ ଭଲ ରହୁଛି ତାହେଲେ ଆପଣ ଫ୍ୟୁଚର୍ରେ ଗ୍ରୋଥ୍ କରିବେ। ଏହିସବୁ ଜିନିଷକୁ ଦେଖିବା ଆପଣଙ୍କ ହରସ୍କୋପରେ। ଯଦି ଆପଣଙ୍କର ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି, ନବାଂଶର ଲଗ୍ନ, ଆପଣଙ୍କର ଲଗ୍ନର ଲଗ୍ନ ଦେଖନ୍ତୁ, ଯଦି ଆପଣ ମିଥୁନ ଲଗ୍ନ ରହୁଛି କିମ୍ବା ଆପଣଙ୍କ ଧନୁ ଲଗ୍ନ ରହୁଛି, ଲଗ୍ନାଧିପତି ଆପଣଙ୍କର ବୁଧ କିମ୍ବା ବୃହସ୍ପତି ରହୁଛି, ତାହେଲେ ଆପଣଙ୍କର ଇଚ୍ଛା ରହିବ କେମିତି ଆପଣ ଆର୍ଟ୍ସ ଲାଇନ୍କୁ ଯିବେ, ଆର୍ଟ୍ସ ଫିଲ୍ଡକୁ ଯିବା ପାଇଁ। ଲଗ୍ନ ଲଗ୍ନାଧିପତି ଉପରେ ଆପଣଙ୍କର ଶୁକ୍ର, ବୁଧ ଏବଂ ଚନ୍ଦ୍ରର ଯଦି ରହୁଛି ପୋଜିସନ୍ ରହୁଛି, ବହୁତ ବଡ଼ ଇନ୍ଫ୍ଲୁଏନ୍ସ ହେଉଛି, ତାହେଲେ ଆପଣ ସବୁବେଳେ ଆର୍ଟିଷ୍ଟିକ୍ ବିହେଭିଅର୍ ରହିବ, ଆର୍ଟ ଫିଲ୍ଡକୁ ଯାଇକି ଆପଣ ଇଣ୍ଟରେଷ୍ଟ ରହିବ, ଆର୍ଟ ଫିଲ୍ଡରେ ଗଲେ ବହୁତ ଭଲ ରହିବ। କିନ୍ତୁ ଦେଖନ୍ତୁ ଟେକ୍ନିକାଲ ପ୍ଲାନେଟ୍ ଯଦି ଆପଣଙ୍କର ମଙ୍ଗଳ, ଶନି, ରାହୁ କେତୁର ଇନ୍ଫ୍ଲୁଏନ୍ସ ରହୁଛି ଲଗ୍ନ ଉପରେ, ତାହେଲେ ବହୁତ ଭଲ ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ରହିବେ। ଟେକ୍ନିକାଲି ଯାହା ବି ଆପଣ ଏଜୁକେସନ୍ କରିବେ ବହୁତ ଭଲ ରହିବ, କିନ୍ତୁ ଲଗ୍ନ ଯଦି ଷ୍ଟ୍ରଙ୍ଗ ରହୁଛି, ଆପଣଙ୍କର ଡିସିସନ୍, ଆପଣଙ୍କର ଇଚ୍ଛା ଟେକ୍ନିକାଲ ଲାଇନ୍ ପାଇଁ ରହିବ। ଯଦି 2nd, 4th house ଆପଣଙ୍କର ଏଫେକ୍ଟ ରହୁଛି ତାହେଲେ ଆପଣ ବାପା ମାଆଙ୍କ କଥାରେ ଯିବେ, ନେଗେଟିଭ୍ ରହିବ। ଦେଖନ୍ତୁ ଲଗ୍ନକୁ ପ୍ରାୟୋରିଟି ଦିଅନ୍ତୁ, ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ଆପଣ ନିଜେ ହିଁ ଡିସିସନ୍ ନିଅନ୍ତୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ବାଚିକ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହେଉଛି 2:00 ଗୁରୁବାର। ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ଶୁକ୍ରବାର 2:00। ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ
ଘଣ୍ଟେ ଦୁଇ ନଭେମ୍ବର ନଭେମ୍ବର ଘଣ୍ଟେ ଦୁଇ ନଭେମ୍ବର ତାରିଖ କୁହନ୍ତୁ ଆଜ୍ଞା ଘଣ୍ଟେ ଦୁଇ ଘଣ୍ଟେ ଆଜ୍ଞା ଆପଣ କଲ୍ କରୁଛନ୍ତି ଆପଣଙ୍କ ତାରିଖ ସଠିକ୍ କୁହନ୍ତୁ ତ ଦର୍ଶକ ବନ୍ଧୁ ଯେମିତିକି ମୁଁ କହିବି ଆପଣଙ୍କୁ ଯେତେବେଳେ ଆପଣ କଲ୍ କରୁଛନ୍ତି ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଜନ୍ମ ସ୍ଥାନ ଯଦି ଅଛି କଲ୍ କରନ୍ତୁ ଆପଣ କନଫର୍ମ କରିକି କଲ୍ କରନ୍ତୁ ବହୁତ ଭଲ ରହିବ ଆପଣଙ୍କୁ ଯେତେବେଳେ ମୁଁ ଆଲୋଚନା କରୁଥିଲି ଏଜୁକେସନ୍ ପାଇଁ ଦେଖିବା ପାଇଁ ବହୁତ ଭଲ କ୍ୟାରିୟର୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ବୃହସ୍ପତି ଜାତକରେ ବହୁତ ଭଲ ରହିବା ଦରକାର ବୃହସ୍ପତି ବୁଧର ଯଦି ବହୁତ ଭଲ ଅଛି ଲଗ୍ନ ଉପରେ ବୃହସ୍ପତି ବୁଧ ଶୁକ୍ର ଯଦି ବହୁତ ଭଲ ଆଫ୍ଲିକ୍ସନ୍ ରହୁଛି ବହୁତ ଭଲ ରହୁଛି ଇନ୍ଫ୍ଲୁଏନ୍ସ ରହୁଛି ତାହେଲେ ବହୁତ ଭଲ ଆପଣ କରିପାରିବେ ଏଜୁକେସନ୍ ସେକ୍ଟରକୁ ଆର୍ଟ ଫିଲ୍ଡକୁ ଗଲେ ମଙ୍ଗଳ ଶନି ରାହୁ କ୍ଷେତ୍ର ଇନ୍ଫ୍ଲୁଏନ୍ସ ଯଦି ରହୁଛି ଲଗ୍ନ ଲଗ୍ନାଧିପତି ଉପରେ ତାହେଲେ ଟେକ୍ନିକାଲ ଲାଇନ୍କୁ ଆପଣ ଗଲେ ବହୁତ ସକ୍ସେସ୍ ହେବେ ଆପଣ ଦେଖନ୍ତୁ ଆପଣଙ୍କର ଯଦି ବୃଷଲଗ୍ନ କନ୍ୟା ଲଗ୍ନ ଏବଂ ମକର ଲଗ୍ନ ରହୁଛି ଲଗ୍ନ ଉପରେ ଆପଣଙ୍କର ବୁଧର ଯଦି ଇନ୍ଫ୍ଲୁଏନ୍ସ ରହୁଛି ତାହେଲେ ଆପଣ କମର୍ସ ଫିଲ୍ଡକୁ ଗଲେ ବହୁତ ଭଲ କରିପାରିବେ ଏମ୍ବିଏ କରିପାରିବେ ଏମ୍ବିଏ କରିବା ପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ର ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ସେକେଣ୍ଡ ହାଉସ୍ ଆପଣଙ୍କର ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍ ଆପଣଙ୍କର ମାର୍କେଟିଂ ହାଉସ୍ ଆପଣଙ୍କର ଟକିଂ ହାଉସ୍ ସେକେଣ୍ଡ ହାଉସ୍ରେ ବୁଧର ଇନ୍ଫ୍ଲୁଏନ୍ସ ରହିଲେ ଆପଣ ମାର୍କେଟିଂ ଫିଲ୍ଡକୁ ଗଲେ ମାର୍କେଟିଂ ଫିଲ୍ଡରେ ଏମ୍ବିଏ କଲେ ନେଇକି ଆପଣ ବହୁତ ଭଲ ରହିବ ଏଚ୍ଆର୍ ପାଇଁ ଦେଖନ୍ତୁ ଆପଣ ଯେତେବେଳେ ଏମ୍ବିଏ କରୁଛନ୍ତି ଏଚ୍ଆର୍ ପାଇଁ ଦେଖନ୍ତୁ ଶନି ବହୁତ ଭଲ ରହିବା ଦରକାର ହ୍ୟୁମାନ୍ ରିସୋର୍ସରେ ଆପଣଙ୍କୁ ଯିବା ପାଇଁ ହେଲେ ଶନି ବହୁତ ଭଲ ରହିବା ଦରକାର ଶନି ଲଗ୍ନ ଉପରେ ଟେନ୍ଥ ହାଉସ୍ ଉପରେ ଯଦି ଇନ୍ଫ୍ଲୁଏନ୍ସ ରଖୁଛି ଯଦି ପୋଜିସନ୍ ନେଉଛି ଶନିର ତାହେଲେ ଆପଣ ଏଚ୍ଆର୍ କରିପାରିବେ ଏଚ୍ଆର୍ ଫିଲ୍ଡକୁ ଗଲେ ବହୁତ ଭଲ ରହିବ ଏମ୍ବିଏ କମର୍ସ କରିବା ପାଇଁ ଆପଣ ସବୁବେଳେ ଦେଖନ୍ତୁ ବୃଷ କନ୍ୟା ଏବଂ ମକର ଲଗ୍ନ ଯଦି ଅଛି ଇନିସିଆଲି ତାହେଲେ ଆପଣ ଯିବା ଦରକାର ଆପଣ ଡିସିସନ୍ ନିଅନ୍ତୁ ଏମ୍ବିଏ କରିବା ପାଇଁ ଯଦି ସେକେଣ୍ଡ ହାଉସ୍ର ଉପରେ ଆପଣଙ୍କୁ ଯେମିତିକି ଫିନାନ୍ସ କାର ଗ୍ରହ ବୃହସ୍ପତି ଏବଂ ଆପଣଙ୍କର ବୁଧର ଇନ୍ଫ୍ଲୁଏନ୍ସ ହେଉଛି ଆପଣ ଫିନାନ୍ସରେ କରିପାରିବେ ଏମ୍ବିଏ ଆପଣଙ୍କୁ ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ ରହିଲେ ବୁଧ ଷ୍ଟ୍ରଙ୍ଗ ରହିଲେ ଆପଣ ମାର୍କେଟିଂ ଫିଲ୍ଡରେ କରିପାରିବେ ଏଚ୍ଆର୍ ପାଇଁ ଦେଖନ୍ତୁ ଶନି ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣ ଏଚ୍ଆର୍ ଲାଇନ୍କୁ ଗଲେ ବହୁତ ଭଲ କରିପାରିବେ ଏମ୍ବିଏ ଫିଲ୍ଡକୁ ଗଲେ ତ ଏହିସବୁ ଜିନିଷକୁ ଆମେ D9 ଚାର୍ଟରେ ମଧ୍ୟ ଚେକ୍ କରିବା ଦରକାର D9 ଚାର୍ଟ ଯଦି ବହୁତ ଭଲ ଅଛି ତାହେଲେ ଆପଣ ବହୁତ ଭଲ କରିପାରିବେ ଏଜୁକେସନ୍ ଆପଣ ଯଦି ଏମ୍ବିଏରେ ଯାଉଛନ୍ତି ତାହେଲେ ଦେଖନ୍ତୁ D24 ଯେଉଁଟାକି ଡେପ୍ ଚାର୍ଟ ଆମେ ଏଜୁକେସନ୍ ପାଇଁ ସ୍ପେସିଆଲି ଦେଖନ୍ତି D24 ଚାର୍ଟରେ ଯଦି ଜାତକରେ ଆପଣଙ୍କୁ ସେକେଣ୍ଡ ହାଉସ୍ରେ ଏବଂ ଟେନ୍ଥ ହାଉସ୍ରେ ଏବଂ ଲଗ୍ନ ଉପରେ ଆପଣଙ୍କର ବୁଧ ବୃହସ୍ପତି ଶନି ରହୁଛି ତାହେଲେ ଏଚ୍ଆର୍ ଫିଲ୍ଡ ଆପଣଙ୍କୁ ଏଚ୍ଆର୍ କିମ୍ବା ଆପଣ ମାର୍କେଟିଂ ଫିଲ୍ଡକୁ ଗଲେ ବହୁତ ଭଲ କରିପାରିବେ D24 ଚାର୍ଟରେ ଆପଣ ଦେଖନ୍ତୁ ଯଦି ଏଜୁକେସନ୍ ପାଇଁ କନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି D24 ଚାର୍ଟ ଦେଖିଲେ ଆପଣ କନଫର୍ମ ହେଇପାରିବେ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ବିଷୟ ଟିକେ ଜାଣିବାକୁ ଚାହୁଁଛି ଜନ୍ମ ତାରିଖ କୁହନ୍ତୁ 29/5/1982 ମସିହା ଟାଇମ୍ କୁହନ୍ତୁ ଟାଇମ୍ ସକାଳ 10:00 ସକାଳ 10:00 ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ ନୟାଗଡ଼ ବୁଦ୍ଧସା ପ୍ରଶ୍ନ ରଖନ୍ତୁ କ'ଣ ଜାଣିବେ ବର୍ତ୍ତମାନ କ'ଣ ଅଛି ମୋର ପରିସ୍ଥିତି ମୋର ଦେହ ଉପରେ ମୁଁ ଜାଣିବାକୁ ଚାହୁଁଛି ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଠିକ୍ ଅଛି ସାର୍ ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ସେକେଣ୍ଡ ହାଉସ୍ ରହୁଛି ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5 ବହୁତ ଭଲ ହରସ୍କୋପ ଆପଣଙ୍କର ଲଗ୍ନାଧିପତି ଯେତେବେଳେ ଚନ୍ଦ୍ର ସେକେଣ୍ଡ ହାଉସ୍କୁ ରହୁଛି ମାନସିକ ଅସ୍ଥିରତା ଆପଣଙ୍କୁ ବହୁତ ବଢ଼ିଯାଉଛି ମଙ୍ଗଳ ଶନିର କଞ୍ଜେକ୍ସନ୍ ହେଉଛି ସେ ଥାର୍ଡ଼ ହାଉସ୍ରେ ଟେନ୍ଥ ହାଉସ୍ ଯଦି ଦେଖିବା ଶୁକ୍ରର ପୋଜିସନ୍ ନେଉଛି ଆପଣଙ୍କର 11th ହାଉସ୍ର ଲର୍ଡ଼ ବହୁତ ଭଲ ଅଛି କିନ୍ତୁ ବର୍ତ୍ତମାନ ସମୟ ଚନ୍ଦ୍ରରେ ଶୁକ୍ର ଚାଲିଛି ଚନ୍ଦ୍ର ଲଗ୍ନାଧିପତି ଶୁକ୍ର ମଧ୍ୟ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଟିକେ ଥଣ୍ଡା ରିଲେଟେଡ୍ କିଛି ନା କିଛି ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ରହୁଛି ମାନସିକ ଅସ୍ଥିରତା ବଢ଼ିଯାଉଛି ଆଗକୁ ବହୁତ ଭଲ ସମୟ ଆସିବ 12/2021 ପରେ ପରେ ଆପଣଙ୍କ ଜାତକରେ ଭାଗ୍ୟାଧିପତିର ପ୍ରତ୍ୟନ୍ତର ଦଶ ଚାଲିବ ବୃହସ୍ପତିର ବୃହସ୍ପତି ଟେନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି ବହୁତ ଭଲ ଫ୍ୟୁଚର୍ କରିପାରିବେ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ଆପଣ ୟେଲୋ ଟୋପାଜ୍ ପିନ୍ଧନ୍ତୁ 6 କ୍ୟାରେଟ୍ର ବହୁତ ଭଲ ଫ୍ୟୁଚର୍ ଅଛି ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ ପ୍ରତ୍ୟେକ ଦିନ ଶନିଙ୍କ ବିଜ ମନ୍ତ୍ର ଜପ କରନ୍ତୁ ଓଂ ଖାଂ ଖିଂ ଖୋଂ ସ ଶନି ସରାୟ ନମ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ଅଛି ବହୁତ ଭଲ ହେଲ୍ଥ ରହିବ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ନମସ୍କାର ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 24/11/1988 ଟାଇମ୍ କୁହନ୍ତୁ 3:15 PM ସ୍ଥାନ କୁହନ୍ତୁ କଟକ କ'ଣ ଜାଣିବେ ମୋ
ମୋର ବାହାଘର ରିଲେଟେଡ୍ ମାନେ 31 ଇୟର୍ ହେଇଗଲାଣି ପାଖାପାଖି, କେବେ କ'ଣ ବାହାଘର ହବ? ଆଉ ମ୍ୟାରେଜ୍ ହେଇନି? ନା ମ୍ୟାରେଜ୍ ହେଇନି ମୋର। ଆଉ କ୍ୟାରିୟର୍ ରିଲେଟେଡ୍ ମାନେ ଏବେ ଯୋଉ କରେଣ୍ଟ କମ୍ପାନୀ ଅଛି ସେଥିରେ କିଛି ମାନେ ଠିକ୍ଠାକ୍ ଚାଲିବ ନା ଆଗକୁ କ୍ୟାରିୟର୍ ନେକ୍ସଟ ଚେଞ୍ଜ କରିବାର ଯୋଉ ଅସୁବିଧା ବା କ୍ୟାରିୟର୍ ରିଲେଟେଡ୍ କିଛି ସମସ୍ୟା ଆସିପାରେ କି? ଜବ୍ କରୁଛନ୍ତି ଏବେ ଆପଣ? ଆଜ୍ଞା। କ'ଣ ଜବ୍ କରୁଛନ୍ତି ଆପଣ? ସଫ୍ଟୱେର୍ ଅଛି। ଠିକ୍ ଅଛି, ବେଟରମେଣ୍ଟ ପାଇଁ ଜାଣିବେ? ବେଟରମେଣ୍ଟ ପାଇଁ ଜାଣିବେ ବା ଆଗକୁ କିଛି ପ୍ରୋବ୍ଲେମ୍ ଆସିପାରେ କ୍ୟାରିୟର୍। ଆଉ ବାହାଘର କେବେ ହବ କ'ଣ ହବ ବହୁତ ମାନେ ବିଭିନ୍ନ ଆଡ଼େ ଦେଖିଲା ପରେ ବି ଠିକ ଅଛି। ଆପଣ ହରସ୍ୱତ ଦେଖିବା ଆପଣଙ୍କର ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ ଥାର୍ଡ ହାଉସରେ ବକ୍ରି ଅବସ୍ଥାରେ ଅଛି। ଯାହା ବି ଆପଣଙ୍କର ପ୍ରୋସେସ୍ ହେଉଛି, ଲେଟ୍ ରହୁଛି, ହୋଲ୍ଡ ରହୁଛି। ଆପଣଙ୍କର ବୃଷ ରାଶି ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ସ୍ଥିରତା ରହୁଛି, ମେଣ୍ଟାଲି ବହୁତ ସ୍ଥିର ଅଛନ୍ତି ଆପଣ। 10th ହାଉସ୍ ଦେଖିବା ଆପଣଙ୍କର ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ର ଲର୍ଡ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି, ବହୁତ ପରିଶ୍ରମ ଆପଣ କରୁଛନ୍ତି, ଶନି ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି, ଏଫର୍ଟ ଆପଣଙ୍କର ଅଧିକ ରହୁଛି ଆପଣଙ୍କର କର୍ମକ୍ଷେତ୍ରରେ, କିନ୍ତୁ ଆପଣଙ୍କୁ ପାଇବା ପାଇଁ ଏଚିଭ୍ କରିବା ପାଇଁ ଫିନାନ୍ସିଆଲି ଯାହା ବି ଆପଣ ଗେନ୍ କରୁଛନ୍ତି ଏତେ ଆପଣଙ୍କର ମନ ମୁତାବକ ରହୁନାହିଁ, କାହିଁକି ନା ଶନି ଆପଣଙ୍କ 10th ହାଉସ୍ରେ ଅଛି, ଅଧିକା ପରିଶ୍ରମ ଦେବ। ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଲେଟ୍ କରିବ, ଯେହେତୁ ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବକ୍ରି ଅବସ୍ଥାରେ ଅଛି। ବର୍ତ୍ତମାନ ସମୟ ବୃହସ୍ପତିରେ ଶନି ଚାଲିଛି, ଲେଟ୍ ପ୍ରୋସେସ୍ ରହୁଛି ଆପଣଙ୍କର ଜବ୍ ପାଇଁ, ଜବ୍ର ବେଟରମେଣ୍ଟ ପାଇଁ 2021 ଜୁନ୍ ପରେ ପରେ ବହୁତ ଭଲ ଅଛି। ଜବ୍ରେ ଆପଣଙ୍କୁ ମ୍ୟାରେଜ୍ ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର ମ୍ୟାରେଜ୍ର ପ୍ରୋସେସ୍ ଆପଣଙ୍କୁ 2022 ଜାନୁଆରୀ ପରେ ପରେ, 6 ଜାନୁଆରୀ 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ଆପଣଙ୍କର ମ୍ୟାରେଜ୍ କାରଗ୍ରହ ଶୁକ୍ର 8th ହାଉସ୍ରେ ପୋଜିସନ୍ ରଖୁଛି, ନବାଂଶରେ ଧନୁରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ। କିନ୍ତୁ ଆପଣଙ୍କ ଯେହେତୁ ଲଗ୍ନ ଆପଣଙ୍କର ବକ୍ରି ଅଛି, ପ୍ରତ୍ୟେକ କାମରେ ଲେଟ୍ ହେବ। ଶନି ମଧ୍ୟ 7th ହାଉସ୍କୁ ଦୃଷ୍ଟି ଦେଉଛି, ଯେଉଁଟାକି ମ୍ୟାରେଜ୍ ହାଉସ୍ ଉପରେ। ଗୋଟେ ପ୍ରତିକାର ଆପଣ କରିପାରିବେ, ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ସମ୍ପୁଟ କରାନ୍ତୁ, ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏଇ ମନ୍ତ୍ରକୁ ସମ୍ପୁଟ କରନ୍ତୁ ଚଣ୍ଡୀରେ, ବହୁତ ଭଲ ଆପଣଙ୍କର ମ୍ୟାରେଜ୍ ରହିବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସେଫେର୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିବେ ଆପଣଙ୍କୁ, ବହୁତ ଭଲ ଆପଣଙ୍କର କେରି ରହିବ। ତ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 21/5/1999 ଆଜ୍ଞା, ମୁଁ ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ଆଉ ଟିକେ ମୋ ଯୋଉ ହେଲ୍ଥ ରହୁଛି ମାନେ ମାନସିକ ଅସ୍ଥିରତା ଟିକେ ଦେଖାଯାଉଛି, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଡିପ୍ରେସନ୍ କ'ଣ ଜବ୍ କରୁଛନ୍ତି ଆପଣ? ମୁଁ ବିଟେକ୍ ପାସ୍ ଆଉଟ୍। ଠିକ୍ ଅଛି ସାର୍, ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନରେ ଲଗ୍ନାଧିପତିର ପୋଜିସନ୍ ହେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ, ଯାହା ବି ଆପଣ କରୁଛନ୍ତି ପଜିଟିଭ୍ କରୁଛନ୍ତି। 10th ହାଉସ୍ ଦେଖିବା 10th ହାଉସ୍ର ଲର୍ଡ ମଧ୍ୟ ବୃହସ୍ପତି ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଭଲ ଗ୍ରୋଥ୍ ରହିବ ଆପଣଙ୍କର କର୍ମକ୍ଷେତ୍ର। କିନ୍ତୁ ଆପଣଙ୍କର କର୍କଟ ରାଶି, ଯେହେତୁ ଆପଣଙ୍କର ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4, ଆପଣଙ୍କର କର୍କଟ ରାଶି ଯେହେତୁ ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, କନଫ୍ୟୁଜ୍ ହେଉଛନ୍ତି, ବହୁତ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହେଇଯାଉଛି, ଆପଣଙ୍କର ଗ୍ରାସ୍ପିଂ ମଧ୍ୟ ରହୁନାହିଁ, ବହୁ ଜିନିଷ ଭୁଲୁଛନ୍ତି ଆପଣ। ବର୍ତ୍ତମାନ ସମୟରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ 5th ହାଉସ୍ରେ ରହୁଛି ଆପଣଙ୍କ ଜାତକରେ, ଆପଣଙ୍କର ସମୟ ବର୍ତ୍ତମାନ ଶୁକ୍ରରେ, ଶୁକ୍ରରେ ରାହୁ ଚାଲିଛି, ଷ୍ଟ୍ରେସ୍ ବର୍ତ୍ତମାନ ରହୁଛି ଆପଣଙ୍କୁ, ଯେଉଁଟାକି 2021 ମେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, 8 ମେ 2021 ପର୍ଯ୍ୟନ୍ତ ଅଧିକା ଷ୍ଟ୍ରେସ୍ ନେଇଯିବେ, ଯାହା ବି ଆପଣଙ୍କ ଟେନସନ୍ ଆସିବ, ଛୋଟ ଜିନିଷ ବି ଆସିଲେ, ଛୋଟ ଟେନସନ୍ ବି ରହିଲେ ଆପଣ ତାକୁ ବଡ଼ ଆକାର ନେଉଛନ୍ତି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ଆପଣଙ୍କର ମାନସିକ ସ୍ଥିରତା ପାଇଁ ବହୁତ ଭଲ, ଫ୍ୟୁଚର୍ ପାଇଁ, କ୍ୟାରିୟର୍ ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେର୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ, କ୍ୟାରିୟର୍ ଅଛି। ଶନି ଆପଣଙ୍କର ସର୍ଭିସ୍ର କାରଗ୍ରହ 2nd ହାଉସ୍ରେ ନିଚ ଅଛି, ଅଧିକା ପରିଶ୍ରମ ଆପଣ କରିବେ, ଅଧିକା ପରିଶ୍ରମ ଏଫର୍ଟ କଲାପରେ ସର୍ଭିସ୍ରେ ଆପଣ ସକ୍ସେସ୍ ହେବେ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ଖାଙ୍ଗ ଖିଂ ଖୋଂ ସ ଶନିଶ୍ୱରାୟ ନମଃ ଜପ କରନ୍ତୁ 37 ଥର ପ୍ରତ୍ୟେକ ଦିନ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ଆପଣଙ୍କ କ୍ୟାରିୟର୍ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ, ଯେମିତି ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ଲାଇଫ୍ କେମିତି ରହିବ, ଫ୍ୟୁଚର୍ କେମିତି ରହିବ, ସେସବୁ ଜିନିଷକୁ ଦେଖିବା ପାଇଁ ହେଲେ ଫିଫ୍ଥ ହାଉସ୍ ବହୁତ ଭଲ ରହିବା ଦରକାର, ଆପଣଙ୍କର ବୃହସ୍ପତି ବହୁତ ଭଲ ରହିବା ଦରକାର, ମେମୋରୀ ଆପଣଙ୍କର କାରାଗ୍ରହ ଆପଣଙ୍କର ବୁଧ ଷ୍ଟ୍ରଙ୍ଗ୍ ଯଦି ଅଛି ତାହେଲେ ବହୁତ ଭଲ, ଯାହା ବି ଆପଣ ପଢ଼ିବେ ଆପଣଙ୍କର କ୍ୟାରିୟର୍ରେ ଏକାଡେମିକାଲି ଯାହା ବି ଆପଣ ଶିକ୍ଷା ନେଉଛନ୍ତି ବହୁତ ଭଲ ରହିବ। ବୃହସ୍ପତି ଯଦି ଭଲ ଅଛି ତାହେଲେ ବୃହସ୍ପତି ବୁଧ ଯଦି ବହୁତ ଭଲ ଅଛି କ୍ୟାରିୟର୍ ଥ୍ରୁ ଆଉଟ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯଦି ଚନ୍ଦ୍ର ବହୁତ ଭଲ ଅଛି, ଚନ୍ଦ୍ର ଭଲ ଅଛି ଯଦି ତାହେଲେ ଆପଣଙ୍କ କ୍ୟାରିୟର୍ରେ କନ୍ସେଣ୍ଟ୍ରେସନ୍ ବହୁତ ଭଲ ରହିବ, ପଢ଼ିବା ପାଇଁ ବହୁତ ସୁବିଧା ହେବ। ଚନ୍ଦ୍ର ଯଦି ଦୁର୍ବଳ ଅଛି, ରାହୁ ସହିତ ଯୁକ୍ତ ଅଛି, ଶନି ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, କିଛି ନା କିଛି ଭୁଲ ଡିସିସନ୍ ନେବେ କ୍ୟାରିୟର୍ରେ ଆପଣଙ୍କର ସମୟ ସମୟରେ ଆପଣଙ୍କୁ ସବୁବେଳେ ଚେଞ୍ଜ କରିବା ପାଇଁ ଇଚ୍ଛା ରହିବ, ନେଗେଟିଭ୍ ଡିସିସନ୍ ରହିବ। ଚନ୍ଦ୍ର ଦୁର୍ବଳ ରହିଲେ ଆପଣଙ୍କର କ୍ୟାରିୟର୍ ଖରାପ ହୋଇଯିବ। ଦେଖନ୍ତୁ, ଚନ୍ଦ୍ର ଯଦି ଆପଣଙ୍କର ନେଗେଟିଭ୍ ଅଛି, ରାହୁ ସହିତ ଯୁକ୍ତ ଅଛି କିମ୍ବା ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଚନ୍ଦ୍ରକୁ ଗ୍ରୋଥ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ମୁନ୍ଷ୍ଟୋନ୍ ପିନ୍ଧିପାରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ପ୍ରତ୍ୟେକ ସୋମବାର ଦିନ ଯଦି ଚନ୍ଦ୍ର ଦୁର୍ବଳ ଅଛି, ଫ୍ୟୁଚର୍ ବହୁତ ଭଲ ରହିବ। ଆସନ୍ତାକାଲି ଏହି ବିଷୟକୁ ନେଇକି ଆଲୋଚନା କରିବା, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆଉ କ'ଣ ସବୁ ଦିଗ ଦେଖିବା ଦରକାର ସେହିସବୁ ଜିନିଷକୁ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।